2022 ମସିହାର କେଉଁ ମାସରେ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ ହୋଇଥିଲା? ଅପସନ୍ 1 ଜାନୁଆରୀ, ଅପସନ୍ 2 ଫେବୃଆରୀ, ଅପସନ୍ 3 ମାର୍ଚ୍ଚ, ଅପସନ୍ 4 ଏପ୍ରିଲ। ସଠିକ ଉତ୍ତର ହେଉଛି ଅପସନ୍ 2 ଫେବୃଆରୀ। 2022 ଏସିଆ କପ୍ରେ ଚାମ୍ପିୟନ ହୋଇଥିବା ଦଳର ନାମ କ'ଣ? ଅପସନ୍ 1 ପାକିସ୍ତାନ, ଅପସନ୍ 2 ଭାରତ, ଅପସନ୍ 3 ଆଫଗାନିସ୍ତାନ, ଅପସନ୍ 4 ଶ୍ରୀଲଙ୍କା। ଏହାର ସଠିକ ଉତ୍ତର ହେଉଛି ଅପସନ୍ 4 ଶ୍ରୀଲଙ୍କା। ଓଡ଼ିଶାର କେଉଁ ଦୁଇଟି ସହର ସ୍ମାର୍ଟ ସିଟି ମାନ୍ୟତା ପାଇଛି? ଅପସନ୍ 1 କଟକ ଭୁବନେଶ୍ୱର, ଅପସନ୍ 2 ଭୁବନେଶ୍ୱର ସମ୍ବଲପୁର, ଅପସନ୍ 3 ରାଉରକେଲା ଭୁବନେଶ୍ୱର, ଅପସନ୍ 4 କେନ୍ଦ୍ରାପଡ଼ା କଟକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ 3 ରାଉରକେଲା ଭୁବନେଶ୍ୱର। ଓଡ଼ିଶାରେ ଥିବା ଏକ ନାମୀ ଦାମୀ କ୍ରିକେଟ ଷ୍ଟାଡିୟମର ନାମ କ'ଣ? ଅପସନ୍ 1 କଳିଙ୍ଗ ଷ୍ଟାଡିୟମ, ଅପସନ୍ 2 ବାରବାଟୀ ଷ୍ଟାଡିୟମ, ଅପସନ୍ 3 ଓଭାଲ ଷ୍ଟାଡିୟମ, ଅପସନ୍ 4 ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ 2 ବାରବାଟୀ ଷ୍ଟାଡିୟମ।